ଯେତେବେଳେ ସବୁ ପିଲା ଡକ୍ଟର ଇଞ୍ଜିନିୟର ଆଉ ଟିଚର ହବା କଥା କହୁଥିଲେ ତା ଭିତରେ ଗୋଟେ ପିଲା କହୁଥିଲା ମୁଁ ଟିମ୍ ଇଣ୍ଡିଆର ବୋଲର ହେବି। ଆଉ ଆଜି ସେଇ ପିଲା ମୋହମ୍ମଦ ସିରାଜ, ଇଣ୍ଡିଆର ଷ୍ଟାର ପ୍ରେସର। ମୋହମ୍ମଦ ସିରାଜ ହାଇଦ୍ରାବାଦର ଗୋଟେ ସାଧାରଣ ଫ୍ୟାମିଲି ଆସିବା ପିଲା। ବାପା ଥିଲେ ଅଟୋ ଡ୍ରାଇଭର। ଘରର ପରିସ୍ଥିତି ବହୁତ ଖରାପ ଥିଲା। କ୍ରିକେଟର ସ୍ୱପ୍ନ ଥିଲା ହେଲେ ସୁ ନଥିଲା କି ପ୍ରପର କିଟ୍ ବି ନଥିଲା। କେତେବେଳେ ସେକେଣ୍ଡ ହ୍ୟାଣ୍ଡ ଜୋତା ପିନ୍ଧିକି ପ୍ରାକ୍ଟିସ କଲା, ଆଉ କେତେବେଳେ ଭୋକ ପେଟରେ ପଡ଼ିଆରେ ମେହନତ କଲା। ହେଲେ ସବୁ କହୁଥିଲେ ସିରାଜ ଇଏ ତୁ କରିପାରିବୁନି। ହେଲେ ସେ ଭାବିଦେଲା ମୋ ସ୍ୱପ୍ନ ମୁଁ ହିଁ ପୁରା କରିବି। ଆଉ ଆଜି ସେଇ ଅଟୋ ଡ୍ରାଇଭରର ପୁଅ ଟିମ୍ ଇଣ୍ଡିଆର ବୋଲର। ଅଷ୍ଟ୍ରେଲିଆ ଭଳିଆ ଟିମ୍କୁ ସେ ତା ବୋଲିଂରେ ହରେଇଲା। ଆଉ ୱାର୍ଲଡ କପ୍ରେ ସେ ଇଣ୍ଡିଆର ନାଁ ରୋଶନ କଲା। ଗୋଟେ ନର୍ମାଲ ଫ୍ୟାମିଲିରୁ ଆସିଥିବା ପିଲା ଯାହା ପାଖରେ ପଇସା ନଥିଲା ହେଲେ ଧୈର୍ଯ୍ୟ ଥିଲା, ଆଜି ସେ ପୁରା ଇଣ୍ଡିଆ ଲୋକଙ୍କର ଦିଲ୍ଲୀରେ ଚାମ୍ପିୟନ। ସିରାଜ ଭାଇ ଶିଖେଇ ଦେଲେ ଭାଗ୍ୟରୁ ଅଧିକ ହାର୍ଡୱାର୍କ ହେଇଥାଏ। ଯଦି ଦିଲ୍ଲୀରେ ନିଆଁ ଥିବ ଆଉ ନିଜ ଉପରେ ଭରସା ଥିବ, ଗୋଟେ ଅଟୋ ଡ୍ରାଇଭରର ପୁଅ ବି ଇଣ୍ଡିଆର ସୁପରଷ୍ଟାର ହେଇପାରିବ। ସେୟାର କର ସେଇ ସାଙ୍ଗକୁ ଯିଏ କ୍ରିକେଟର ହେବାକୁ ଚାହୁଁଛି। ସବସ୍କ୍ରାଇବ କର, ଲାଇକ୍ କର, କମେଣ୍ଟ କର। ଜୟ ଜଗନ୍ନାଥ।